ଆପଣଙ୍କ ନାଁ କଣ? ପ୍ରତାପ ନାୟକ। କୋଉଠୁ ଆସିଥିଲେ ସାର୍? ଘର ଚରମ୍ପା ଚନୋଟି। ତ ଫ୍ରେଣ୍ଡସ୍ ଆପଣ ମାନେ ଦେଖିପାରୁଥିବେ ସାରଙ୍କୁ ଆମେ ଗୋଟେ ଆଜି ଗିଫ୍ଟ କରୁଛୁ ଖୁସି ମୋବାଇଲ ଜନସନ ତରଫରୁ। ତ ସାରଙ୍କର ନେଇଥିଲେ ଭିଭୋ ମୋବାଇଲ ନେଇଥିଲେ, ଭିଭୋ Y28 ନେଇଥିଲେ। ସେଇଥିରେ ସାରଙ୍କର ଆସିଥିଲା ଗିଫ୍ଟ ଗୋଟେ ଆସିଥିଲା ସ୍ପିନରେ ଆପଣଙ୍କର ଭିଭୋର ସ୍ପିନ୍ ଚାଲିଥିଲା ମଝିରେ, ଆପଣ ମାନେ ଜାଣିଥିବେ ବହୁତ ସାରା ଆପଣଙ୍କର ଭିଡିଓ ବି ଯାଇଛି ଆମର ଚ୍ୟାନେଲରେ। ତ ଦେଖିଥିବେ ଖୁସି ମୋବାଇଲ ଜନସନ ଚ୍ୟାନେଲରେ, ଆଉ ଆମର ଅଛି ଇନଷ୍ଟାରେ ବି ଆଇଡି ଅଛି ଖୁସି ମୋବାଇଲ ଜନସନ। ସେଇଥିରେ ଆମର ଯାହା ଯାହା ବି ନୂଆ ବି ଆସୁଛି ସବୁ ଅପଡେଟ ସେଇଥିରେ ହିଁ ଆମର ଦିଆଯାଉଛି। ଆପଣ ମାନେ ସେଇଥିରେ ଯାଇକି ସଦାବେଳେ ଭିଜିଟ କରିକି ଦେଖିପାରିବେ। ଆଉ ଆପଣଙ୍କର ନୂଆ ନୂଆ ବି ଯାହା ବି ମଡେଲ ଆସୁଛି ସେଇଥିରେ ବି ଆପଣ ଅପଡେଟ ସଦାବେଳେ ଆପଣ ପାଇବେ। ତ ସାରଙ୍କୁ ପଚାରିବୁ ଦେଖିଆ ସାର୍ କୋଉ ମୋବାଇଲ ନେଇଥିଲେ, ଆଉ କଣ ପାଇଁ ଏଠିକି ଆସିଥିଲେ, କଣ ପାଇଁ ଡକା ଯାଇଥିଲା, ସାରଙ୍କୁ ଇନଭାଇଟ କରାଯାଇଥିଲା, ସେ ସବୁ ବିଷୟରେ ସାର୍ କହିବେ ଟିକେ। ମୁଁ ପ୍ରଥମ ନେଇଥିଲି ଭିଭୋ Y20 ମାସେ ପୂର୍ବରୁ ନେଇଥିଲି। ଆଉ ମତେ ଲକି ଡ୍ର ମାଧ୍ୟମରେ ମୁଁ ଗୋଟେ କୁପନ ଇଏ କରିଥିଲି, ଚୁଜ୍ କରିଥିଲି ପକେଇଥିଲି। ଆଉ ସେଠି ଲକି ମାଧ୍ୟମରେ ମୋର ଗୋଟେ ଫ୍ରିଜ୍ ଆସିଥିଲା। ଆପଣଙ୍କ ମୋବାଇଲ ଆପଣ ସପ୍ ତରଫରୁ ମତେ ଫୋନ କରିଥିଲେ। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ଯୋଗାଯୋଗ କରିକି ମତେ ଫ୍ରିଜ୍ ମତେ ଦେଲେ। ବହୁତ ଏକ୍ସାଇଟମେଣ୍ଟ। ମୁଁ ପ୍ରଥମତଃ ଖୁସି ମୋବାଇଲ କି ତରଫରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ସମସ୍ତେ କଷ୍ଟମର ସମସ୍ତେ ଆସନ୍ତୁ ଖୁସି ମୋବାଇଲ କି, ଆଉ କିଣନ୍ତୁ, ଏଭଳିଆ ଉପହାର ଜିତନ୍ତୁ।